ପାଇଲା ନୂଆ ମେୟର। ସାମ୍ନାରେ ଅଛି ଅନେକ ଚ୍ୟାଲେଞ୍ଜ, କେମିତି କରିବେ ସମାଧାନ, ଆଗକୁ ଆସିବ କେତେ ଚ୍ୟାଲେଞ୍ଜ। ଅନେକ ବର୍ଷର ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱର ପାଇଛି ନୂଆ ମେୟର। ପ୍ରଥମ ଥର କରି ରାଜଧାନୀରେ ମେୟର ଓ ଡେପୁଟି ମେୟର ପଦବୀରେ ଅଛନ୍ତି ଦୁଇ ଜଣ ମହିଳା, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ରହିଛି ଅନେକ ସମସ୍ୟା। ସମସ୍ୟାର ପାହାଡ଼ ଗଦାରେ ବସିଛନ୍ତି ରାଜଧାନୀବାସୀ। ଦିନ ଦ୍ୱିପହରରେ କେଉଁଠି ଗୁଳି ଫୁଟିଲାଣି ତ ଆଉ କେଉଁଠି ଚୋରି ଓ ଛିନ୍ତାଇ। ବିଶେଷକରି ରାଜଧାନୀବାସୀଙ୍କ ପାଇଁ ଡ୍ରେନେଜ୍ ହେଉଛି ବଡ଼ ସମସ୍ୟା। ଗତକାଲି ଶପଥ ଉତ୍ସବରେ ଭୁବନେଶ୍ୱରକୁ ଆହୁରି ସୁନ୍ଦର ଓ ସ୍ମାର୍ଟ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଅଧାପନ୍ତରିଆ ସବୁ କାମକୁ ଶେଷ କରିବା ପ୍ରଥମ ଲକ୍ଷ୍ୟ ରହିବ ବୋଲି ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ରଖିଛନ୍ତି। ଲୋକମାନଙ୍କର ସେବା କରିବା ହେଉଛି ଆମର ମାନେ ପ୍ରଥମ ଧର୍ମ, ଏବଂ ଦ୍ୱିତୀୟ କଥା ହେଉଛି ଭୁବନେଶ୍ୱରକୁ କିଭଳି ଭାବରେ ବିଶ୍ୱସ୍ତରୀୟ କରାଯିବ। ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ନେଇଛନ୍ତି ଆଉ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ତ୍ୱରାନ୍ୱିତ କରିବା, ଆଉ ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ଆରମ୍ଭ ହୋଇନି ତାକୁ କିଭଳି ଜଲ୍ଦି ଆରମ୍ଭ କରିବା, ଇଏ ହେଉଛି ଆମର ଦାୟିତ୍ୱ, ଏବଂ ସଭା ଶେଷରେ ଥିବା ବ୍ୟକ୍ତିଟି ପାଖରେ ପହଞ୍ଚିବା ହେଉଛି ଆମର ଦାୟିତ୍ୱ। ଅନ୍ୟପଟେ ସୋରେଜ, ଷ୍ଟ୍ରିଟ୍ଲାଇଟ୍ ସମସ୍ୟା, ବରିଷ୍ଠ ନାଗରିକଙ୍କ ସୁରକ୍ଷା, ଚୋରି, ହିଂସା, ହତ୍ୟାକାଣ୍ଡର ସଠିକ୍ ତଲାସି ପାଇଁ ସିସିଟିଭିର ଅଭାବ ନବନିର୍ବାଚିତ ମେୟରଙ୍କ ପାଇଁ ଆହ୍ୱାନ। ଛଅ ମାସରେ ଯେଉଁ ଟ୍ରାକ୍ରେ ପହଞ୍ଚିବେ ସେଇଠୁ ବିକାଶ କେତେ ଦୂର ଯିବ ସ୍ପଷ୍ଟ ବାରି ହୋଇ ପଡ଼ିବ ବୋଲି ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରତିକ୍ରିୟା ରଖିଛନ୍ତି। ଚ୍ୟାଲେଞ୍ଜ ମହିଳା କ'ଣ, ଯେକୌଣସି ମେୟର ପାଇଁ ଚ୍ୟାଲେଞ୍ଜ ଆଗରୁ, ଏବଂ ସିଏ ତ ମହିଳା କାଲି ଦାୟିତ୍ୱ ନେଲା ପରେ ସେ ଯାହା କହିଛନ୍ତି ସେ ଏଇସବୁ କଥାଗୁଡ଼ା ପ୍ରାଥମିକ ଦାୟୀ କହିଛନ୍ତି। କ'ଣ କରୁଛନ୍ତି ଯେ ଛଅ ମାସ ପରେ ଆମେ କହିବା ନା, ଆଉ ଜୁଲାଇ ମାସ ବେଳକୁ କଥାବାର୍ତ୍ତା ହେବା, ଜୁଲାଇ ଅଗଷ୍ଟ ବେଳକୁ ସେତେବେଳକୁ ଜଣାପଡ଼ି ଯାଇଥିବ ଯେ କେଉଁ ବାଟରେ ଏଇ ଯେଉଁ କଥାଗୁଡ଼ିକ ଉଠାଇଲେ ଆପଣ, ସେ ଆହ୍ୱାନ ଗୁଡ଼ିକ କିପରି ସେ ମୁକାବିଲା କରୁଛନ୍ତି, କିଛି କିଛି ତ ସୂଚନା ମିଳିଥିବ। ତେବେ ଦେଖିବାର ବାକି ରହିଲା ନୂଆ ମହିଳା ମେୟର କେତେ ସମସ୍ୟାର ସମାଧାନ କରୁଛନ୍ତି ଓ ସ୍ମାର୍ଟ ସିଟି ଲୋକଙ୍କୁ କେତେ ସୁବିଧା ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଉମେଶଙ୍କ ସହ ସତ୍ରୁପା ସାମନ୍ତରାୟ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।